ପିଲାମାନେ, ତୁମମାନଙ୍କୁ କୋଚିଂ ଏକ୍ସପ୍ରେସକୁ ସ୍ୱାଗତ। ଆଜି ଆସ ସପ୍ତମ ଶ୍ରେଣୀର ଗଣିତ ବହିର 1.2 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ପ୍ରସଙ୍ଗକୁ ଆଲୋଚନା କରିବା। ନିୟମ ଗୁଡ଼ିକ ହେଲା ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ବିଲୋମୀ ନିୟମ। ପ୍ରଥମେ ସମ୍ବୃତ୍ତି ନିୟମ ଆଲୋଚନା କରିବା। ଆମେ ଲୁଣ ଦେଖିଛେ, ଖାଇଛେ। ଚିନି ମଧ୍ୟ ଦେଖିଛେ, ଖାଇଛେ। ଆଚ୍ଛା, ଯଦି ପାଣି ଭିତରେ ଲୁଣ କିମ୍ବା ଚିନିକୁ ଗୋଳାଇ ଜଣକୁ ପଚାରିବା, "ଏହି ପାଣିରେ ଲୁଣ ମିଶିଛି ନା ଚିନି, ଦେଖିକି କୁହ", ସେ କହିପାରିବ କି? ନା। କିନ୍ତୁ ଯଦି ତାକୁ ପାଣିକୁ ପିଇକି କୁହ ଲୁଣ ପଡ଼ିଛି କି ଚିନି, ସେ କହିପାରିବ କି ନାହିଁ? ହଁ, ସେ କହିପାରିବ। ଅର୍ଥାତ୍ ଲୁଣ ପାଣିରେ ମିଶିଗଲା, ଆଉ ଦିଶିଲା ନାହିଁ, ତଥାପି ସେ ତା ଧର୍ମକୁ ଅକ୍ଷୁଣ୍ଣ ରଖିଛି। ସେ ଏବେ ବି ଲୁଣିଆ ଲାଗୁଛି। ଠିକ୍ ସେହିପରି ଚିନି ମଧ୍ୟ ପାଣିରେ ଲୁଚିଯାଏ, କିନ୍ତୁ ତାର ମିଠା ଗୁଣକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖେ। ଏଗୁଡ଼ିକ ହିଁ ସମ୍ବୃତ୍ତି ନିୟମର ଗୋଟିଏ ଗୋଟିଏ ନମୁନା ହୋଇପାରେ। ଆମେ ପୂର୍ଣ୍ଣ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। -2 ଓ +3 ଦୁଇଟି ପୂର୍ଣ୍ଣ ସଂଖ୍ୟା। -2 +3। ପିଲାମାନେ, ଚିହ୍ନ ଯେତେବେଳେ ଅଲଗା ହୋଇଯାଏ, ସେଠି ଆମେ କ'ଣ କରନ୍ତି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରନ୍ତି ଏବଂ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥାଏ, ସେଇ ଚିହ୍ନକୁ ଆମେ ଦିଅନ୍ତି। ଏଠି ଦୁଇ ଆଉ ତିନି ଭିତରୁ ତିନି ହେଉଛି ବଡ଼ ସଂଖ୍ୟା। ତିନି ପାଖରେ ଯୁକ୍ତ ଚିହ୍ନ ଅଛି ଏବଂ ଦୁଇ ପାଖରେ ଅଛି ମାଇନସ୍ ଚିହ୍ନ। ତ -2 +3 is equal to ହେଲା +1। +1 ବା ଯୁକ୍ତ ଏକ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମେ ଏଠି ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ ମିଶାଇଲେ ମିଶାଣ ଫଳ ବା ଯୋଗ ଫଳ ପୂର୍ଣ୍ଣ ସଂଖ୍ୟା ହିଁ ବାହାରିବ। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରୁଛି। ତାପରେ ଯିବା କ୍ରମ ବିନିମୟ ନିୟମ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। A plus B is equal to B plus A। ଦୁଇଟି ସଂଖ୍ୟା ନିଆଯାଉ, ଚାରି ଓ ପାଞ୍ଚ। ପିଲାଏ, ଚାରିକୁ ପାଞ୍ଚରେ ମିଶାଣ କର। ଚାରି ମିଶାଣ ପାଞ୍ଚ ସମାନ ନଅ ହେଲା। ତାପରେ ଚାରିକୁ ପଛକୁ ନେବା, ପାଞ୍ଚକୁ ଆଗକୁ ନେବା। ଏମାନଙ୍କ ସ୍ଥାନ ବଦଳେଇ ଦେଇ ମିଶାଣ କରିବା। କ'ଣ ଲକ୍ଷ୍ୟ କଲ? ସ୍ଥାନ ବଦଳିଗଲେ ମଧ୍ୟ ମୂଲ୍ୟ ପରିବର୍ତ୍ତନ ହେଉନାହିଁ। ଅତଏବ 4 plus 5 is equal to 9 ହେବ ଏବଂ 5 plus 4 is equal to 9 ମଧ୍ୟ ହେବ। ଅର୍ଥାତ୍ ଆଗ ପଛ ସଂଖ୍ୟା ହେଇଗଲେ ତାର ମୂଲ୍ୟ ବଦଳୁ ନାହିଁ। ଏହା ହେଉଛି କ୍ରମ ବିନିମୟ ନିୟମ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ କ୍ରମ ବିନିମୟ ନିୟମ ପାଳନ କରେ। ଆସିବା ସହଯୋଗୀ ନିୟମ, ସାହାଯ୍ୟ କରିବା। ସହଯୋଗୀ ନିୟମ କହିଲେ ସାହାଯ୍ୟ କରିବା। ମନେକର ତିନୋଟି ସଂଖ୍ୟାକୁ ଯୋଗ କରିବାକୁ ଆମକୁ ଦିଆଗଲା, 4 ପ୍ଲସ୍ 5 ପ୍ଲସ୍ 6। ଆମେ କ'ଣ କଲେ? ପ୍ରଥମେ ଚାରିକୁ ପାଞ୍ଚ ସହିତ ବନ୍ଧନୀ ଭିତରେ ରଖି ମିଶାଇଲେ, ପରେ ଏହା ସହିତ ଛଅକୁ ମିଶାଇଲେ କିମ୍ବା ଚାରିକୁ ବାହାରେ ରଖି ପାଞ୍ଚକୁ ଛଅ ସହିତ ମିଶାଇଲେ। ଏଠି ମୂଲ୍ୟ ପରିବର୍ତ୍ତନ ହେଲା କି? ନା, ଏଠି ମୂଲ୍ୟ ପରିବର୍ତ୍ତନ ହେଉ ନାହିଁ। ଯେମିତି ମିଶାଇଲେ ମଧ୍ୟ ଯୋଗଫଳ ସମାନ ହେଉଛି। ଏହା ହିଁ ସହଯୋଗୀ ନିୟମ। ଅର୍ଥାତ୍ ଏ ପ୍ଲସ୍ ବି ବନ୍ଧନୀ ଭିତରେ plus C is equal to A plus B plus ସିକୁ ବନ୍ଧନୀ ଭିତରେ ରଖିବା, ଏ ଦୁଇଟା ସମାନ ହେବ। ଏବେ ଅଭେଦ ନିୟମ ଦେଖିବା। ପ୍ଲସ୍ ଫାଇଭର ବିପରୀତ ସଂଖ୍ୟାଟି ମାଇନସ୍ ଫାଇଭ। ଧନାତ୍ମକ ସଂଖ୍ୟାର ବିପରୀତ ସଂଖ୍ୟା ହେଉଛି ଋଣାତ୍ମକ ସଂଖ୍ୟା। ପାଞ୍ଚ ଧନ ଥିଲା ଆମ ପାଖରେ, ଋଣ ହେଲା ପାଞ୍ଚ। ତେଣୁ ଏମାନେ ହେଲେ ବିପରୀତ ସଂଖ୍ୟା। ଆମେ ଉଭୟକୁ ଯୋଗ କଲେ ଶୂନ ହେବ। 5 ଟଙ୍କା ମୋଟେ ଥିଲା, ମୁଁ 5 ଟଙ୍କା ଖର୍ଚ୍ଚ କରିଦେଲି, ମୋ ପାଖରେ ଆଉ କିଛି ରହିଲାନି, ଅର୍ଥାତ୍ ଶୂନ ଟଙ୍କା ହିଁ ରହିଲା। ପ୍ରତ୍ୟେକ ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ମୂଳ ସଂଖ୍ୟାଟି ପରିବର୍ତ୍ତନ ହୁଏ ନାହିଁ। 1 କୋଟି ପ୍ଲସ୍ ଶୂନ is equal to 1 କୋଟି କି ପାଞ୍ଚ ପ୍ଲସ୍ ଶୂନ ସମାନ ହେଉଛି ପାଞ୍ଚ। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ କୁହନ୍ତି। ଶୂନ ସହିତ ଯେକୌଣସି ସଂଖ୍ୟାକୁ ଆମେ ଯଦି ଯୋଗ କରୁଛନ୍ତି ବା ମିଶାଣ କରୁଛନ୍ତି, ମୂଳ ସଂଖ୍ୟାଟିର କୌଣସି ପରିବର୍ତ୍ତନ ହେଉନାହିଁ। ତେଣୁ ଶୂନ ହେଉଛି ଯୋଗାତ୍ମକ ଅଭେଦ। ପ୍ଲସ୍ ଫାଇଭକୁ ମାଇନସ୍ ଫାଇଭର ଯୋଗାତ୍ମକ ବିଲୋମୀ କୁହାଯାଏ। ମାଇନସ୍ ଫାଇଭର ଯୋଗାତ୍ମକ ବିଲୋମୀ ପ୍ଲସ୍ ଫାଇଭ। ସିକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ସିକ୍ସ। ମାଇନସ୍ ସିକ୍ସର ଯୋଗାତ୍ମକ ବିଲୋମୀ ପ୍ଲସ୍ ସିକ୍ସ। ଏମିତି ପିଲାମାନେ, ତୁମେ ମଧ୍ୟ ନିଜେ ନିଜେ ଚେଷ୍ଟା କରିବ। ଏକ, ଦୁଇ, ତିନି, ଚାରି, ନଅ ସଂଖ୍ୟାର ଯୋଗାତ୍ମକ ବିଲୋମୀ ମନରୁ ଭାବି ଲେଖିପାରିବ ନାଇଁ? ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ୍ ବ୍ରାକେଟ୍ ମଧ୍ୟରେ minus a is equal to minus a plus a is equal to 0. ପିଲାମାନେ, ଯୋଗ ପ୍ରକ୍ରିୟାରେ ବିଲୋମୀ ନିୟମ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ନଥିଲା କାହିଁକି? ମନରେ ପ୍ରଶ୍ନ ଆସୁନି? କାରଣ ସ୍ୱାଭାବିକ ସଂଖ୍ୟା ହେଉଛି କେବଳ ଧନାତ୍ମକ ସଂଖ୍ୟାମାନଙ୍କର ସେଟ୍। ଦୁଇଟି ସଂଖ୍ୟାକୁ ମିଶାଇଲେ ମିଶାଣ ଫଳ ସଂଖ୍ୟା ଦୁଇଟିରୁ ବଡ଼ ହୁଏ, ଯାହା କେବଳ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ପ୍ରଯୁଜ୍ୟ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଉଭୟ ସଂଖ୍ୟାର ଚିହ୍ନ ମାଇନସ୍ ଥିଲେ, ଯଦି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଉଭୟ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ତାହେଲେ ଯୋଗଫଳଟା ସଂଖ୍ୟାମାନଙ୍କ ଠାରୁ ସାନ ହେବ, ସଂଖ୍ୟା ଦୁଇଠାରୁ ସାନ ହେବ। ମନେକର -4 ଓ -6କୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇ ଆମେ ମିଶାଣ କରିବା। -4 ପ୍ଲସ୍ -6 ସମାନ ହେଲା -10। -4ଟା ଏଠି ବଡ଼ ହେଉଛି, କିନ୍ତୁ -10ଟା ସାନ। -6ଟା ଏଠି ବଡ଼ ହେଉଛି, -10ଟା ହେଉଛି ସାନ। ଅର୍ଥାତ୍ ଏଇ ଉଭୟ ଠାରୁ, -4 ଓ 6 ଠାରୁ -10 ହେଉଛି ସାନ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।